ଲଗାଣ ବର୍ଷାରେ ବେହାଲ ଗରିବ ଗୁରୁବା। କାହାର ଘର କାନ୍ଥ ଭାଙ୍ଗିଲା ତ କାହାର ଘରେ ପାଣି ପଶି କ୍ଷତିଗ୍ରସ୍ତ। ବହୁ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ଲଘୁଚାପ ବର୍ଷା ପ୍ରଭାବରେ ଗତକାଲି ତେନ୍ତୁଳିଖୁଣ୍ଟି ବ୍ଲକର କେତେକ ରାସ୍ତା ଖରାପ ହୋଇଥିବା ବେଳେ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଦେଖାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ସଦର ପଞ୍ଚାୟତର ଏକାଧିକ ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ୁଛି। ସୂଚନା ଅନୁଯାୟୀ କାମତା ଗ୍ରାମର ସୁରେଶ ସୁନା ରାତ୍ର ଭୋଜନ ପରେ ସ୍ୱାମୀ ସ୍ତ୍ରୀ ଶୋଇପଡ଼ିଥିଲେ। ରାତ୍ର 10 ଘଣ୍ଟା ସମୟରେ ସୁନାଙ୍କ କଞ୍ଚା ଇଟା କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଘର କାନ୍ଥ ଭାଙ୍ଗି ଘରେ ରହିଥିବା ରୋଷେଇ ଘର ଆଡ଼େ ପଡ଼ିଯିବାରୁ ସ୍ୱାମୀ ସ୍ତ୍ରୀ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ଆଶ୍ରୟରେ ରହିଥିଲେ। ଘରେ ଥିବା ଆସବାବପତ୍ର, ଲୁଗାପଟା ଓ ଚାଉଳ ସମେତ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଅସହାୟ ସୁରେଶ ନିଜର ସ୍ତ୍ରୀ ସହିତ ଅସହାୟ ଅବସ୍ଥାରେ ରହିଥିବା ବେଳେ ସୁରେଶ ଦିନ ମଜୁରିଆ ଭାବେ କାମ କରନ୍ତି। ଦୁଇଟି କୋଠରୀ ଥିବା ଇଟାମାଟି କାନ୍ଥରେ ଅତି ଶୋଚନୀୟ ଭାବେ ରହିଆସୁଥିଲେ। ଝରିଗୁମା ଗ୍ରାମ ପଞ୍ଚାୟତର ଲକ୍ଷ୍ମଣ ହରିଜନଙ୍କ ଘର ଭିତରେ ପାଣି ପଶି ଘରେ ଥିବା ବହୁ ଆସବାବପତ୍ର ତଥା ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ଦେଖାଯାଇଛି। ଏନେଇ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀଙ୍କ ସମେତ ଯୋଗାଯୋଗ କରିବାରୁ ଅନ୍ତୋଦୟ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ଓ ବିଡିଓ ମନୋଜ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବାହିନୀ ଦ୍ୱାରା ହଟାଯାଇଛି। ଗୋବର୍ଦ୍ଧନ ସାହୁ ତେନ୍ତୁଳିଖୁଣ୍ଟିରୁ ଗୋବର୍ଦ୍ଧନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି। ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।